ସମସ୍ତଙ୍କୁ ନମସ୍କାର। ପିଲେ, ଆଜି ଆମେ ଶବ୍ଦ ରୂପରୁ କିଛି କୋଶ୍ଚିନ୍ ପିଲେ ଦେଖିବା। କିଛି ମାନେ ପିଲେ, 20ଟି କୋଶ୍ଚିନ୍ ଦେଖିବା, ହେଲା? 20ଟି କୋଶ୍ଚିନ୍ ପିଲେ, ଖାଲି ତୁମେ ଦେଖିବ 20ଟି କୋଶ୍ଚିନ୍, ନମ୍ବରରେ 20ଟି କୋଶ୍ଚିନ୍। କିନ୍ତୁ ଆମେ ତାର ଏକ୍ସଟେନସନ୍ କରି କରି ଯେ ଯିବା, ତାର ପିଲେ ପାଖାପାଖି 80ଟା କୋଶ୍ଚିନ୍ ହେବ ପିଲେ, ହେଲା? 20 ଛଅ 80, ହେଲା? 80ଟା କୋଶ୍ଚିନ୍ ହେଇପାରିବ, ହେଲା? ତମେ ସେ 20ଟି ଭିତରେ ମୁଁ ଚେଷ୍ଟା କରିଛି ସବୁ ଇଏରୁ ଲେଖିବା ପାଇଁ, ହେଲା? ତେଣୁ ତମେ ଲକ୍ଷ୍ୟ କରିବ ଆଉ କିଏ କେତୋଟି ପିଲେ ଠିକ୍ କରୁଛ, ନିଶ୍ଚୟ କମେଣ୍ଟ ବକ୍ସରେ କହିବ। ତମର ଶବ୍ଦ ରୂପରୁ ପିଲେ ନିଶ୍ଚୟ 2-3 ମାର୍କ ମିଳିଯାଉଛି। ଦୁଇ ତିନୋଟି ପ୍ରଶ୍ନ ଶବ୍ଦ ରୂପରୁ ଆସୁଛି ଅଥବା ଭ୍ରମ ସଂଶୋଧନ ଦେଇକି ପଚାରିଥିବ, ଏ ଭିତରେ କୋଉଟା ଅଶୁଦ୍ଧ ପଦ ଅଛି, ନହେଲେ ଶୁଦ୍ଧ ରୂପଟି ଲେଖ, ହେଲା? ତେଣୁ ପିଲେ, କୋଶ୍ଚିନ୍ ଗୁଡ଼ିକ ଦେଖିବା ଆଉ କାହାର କେତୋଟି ଠିକ୍ ହେଲା, ତମେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ ଆଉ ତୁମ ନାଁ ସହିତ ପିଲେ ମେନସନ୍ କରିବ, ହେଲା? ତ ପିଲେ, ଏ କ୍ଲାସଟି ତୁମକୁ ଆଉ କେଉଁଠି ସାହାଯ୍ୟ କରିବ ପିଲେ? ଖାଲି ଯେ SSB TGT ନୁହେଁ, ତା ସହିତ ଆମର RST ହଉ, SSD ହଉ, ଯେଉଁଠି ପିଲେ ଶବ୍ଦ ରୂପ ପଚାରୁଛି, ସାଂସ୍କ୍ରିଟ ଏକ୍ଜାମ ଗୁଡ଼ିକରେ ଯେଉଁଠି ଶବ୍ଦ ରୂପ ତୁମକୁ ପଚାରୁଛି, ସେ ସମସ୍ତ ପରୀକ୍ଷାରେ ତୁମକୁ ସାହାଯ୍ୟ କରିବ। ତ ପିଲେ, ଇଏ ହେଲା ଆମର ଯୋଗାଯୋଗର ମାଧ୍ୟମ। ତୁମେ ୟୁଟ୍ୟୁବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେଠି ଅଲ୍ ନୋଟିଫିକେସନ୍ ଅନ୍ କରି ସମସ୍ତ କ୍ଲାସର ଅପଡ଼େଟ୍ ପାଇପାରିବ। ଟେଲିଗ୍ରାମରେ ମଧ୍ୟ ସାଂସ୍କ୍ରିଟ ସୌଭାଗ୍ୟମ ସର୍ଚ୍ଚ କରି ଗ୍ରୁପରେ ଜଏନ୍ ହୋଇପାରିବ। ହ୍ୱାଟ୍ସଆପ୍ ଚ୍ୟାନେଲ ମଧ୍ୟ ସାଂସ୍କ୍ରିଟ ସୌଭାଗ୍ୟମ ନାଁରେ ଅଛି, ତୁମେ ସେଠି ମଧ୍ୟ ହ୍ୱାଟ୍ସଆପ୍ରେ ଜଏନ୍ ହୋଇପାରିବ। ଠିକ୍ ଅଛି ପିଲେ? ତେବେ ଇଏ ହେଲା ଆମର ଯୋଗାଯୋଗର ମାଧ୍ୟମ ପିଲେ। ତେବେ ଆଜିର ଆମର ମେନ୍ ଫୋକସ୍ ରହିଲା ପିଲେ, ଆଜି କ'ଣ ଆଜିର କ୍ଲାସରେ ନା ଆମେ ଶବ୍ଦ ରୂପକୁ ପଢ଼ିବା। ଶବ୍ଦ ରୂପ ପଢ଼ିବା ମାନେ କ'ଣ ପିଲେ? କୋଶ୍ଚିନ୍ ଡିସ୍କସନ୍ କରିବା, ହେଲା? କୋଶ୍ଚିନ୍ ଦେଖିବା। ମୁଁ ତୁମକୁ କିଛି ସମୟ ଦେବି, ତୁମେ ସେତିକି ସମୟ ଭିତରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଏଇ କ୍ଲାସଟିକୁ ପିଲେ ମୁଁ ପ୍ରିମିୟରରେ ପକାଇବି। ଯେହେତୁ ଲାଇଭ୍ କ୍ଲାସ୍ କରାଯାଉନି ପିଲେ, ମୁଁ ପ୍ରିମିୟରରେ ପକାଇବି। ପ୍ରିମିୟରଟି ପିଲେ ପୁରା ଲାଇଭ୍ କ୍ଲାସ୍ ଭଳିଆ ହିଁ ଚାଲେ ଆଉ ତୁମେମାନେ ସେଠି ଲାଇଭ୍ ରହି ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଦେଇପାରିବ ଆଉ ତାପରେ ପିଲେ ମୁଁ ଆନ୍ସର୍ କହିବି। ଠିକ୍ ଅଛି? ତ ପିଲେ, ମୁଁ ତୁମକୁ କିଛି ସମୟ ଦେବି, ସେଇ ସମୟ ଭିତରେ ତୁମେ ଆନ୍ସର୍ କରିବ। ଆଉ ପିଲେ, କ୍ଲାସ୍ ଯେଉଁ ମାନେ ଏପର୍ଯ୍ୟନ୍ତ ଜାଣିନ, ଯେଉଁମାନେ ନୂଆ ଭିଉଅର୍ ଅଛ ପିଲେ, ସେମାନେ ଜାଣି ରଖ, କ୍ଲାସ୍ ଆମର ସକାଳ 6ଟାରେ ସବୁବେଳେ ହେଉଛି ଆଉ ପିଲେ ୟୁଟ୍ୟୁବରେ ହିଁ ହେଉଛି। ସମସ୍ତ କ୍ଲାସ୍ ଫ୍ରିରେ ହେଉଛି ପିଲେ ଏବେ, ହେଲା? ଆଉ ସନ୍ଧ୍ୟାରେ ବି ମଧ୍ୟ 6ଟା ବେଳେ କ୍ଲାସ୍ ହେଉଛି, ଯାହାର ଲିଙ୍କ୍ ମୁଁ ସନ୍ଧ୍ୟାବେଳେ ପିଲେ ସେୟାର କରେ। ତୁମେ ସେଠି କ୍ଲାସ୍ ଲିଙ୍କରେ ଜଏନ୍ କରି କ୍ଲାସ୍ ଦେଖିପାରିବ। ତେବେ SSB TGT, OSSTET, RST, SSD ସମସ୍ତ ପାଇଁ ପିଲେ ଆମର ସାଂସ୍କ୍ରିଟ କ୍ଲାସ୍ ଗୁଡ଼ିକ ଚାଲୁଛି। କେଉଁଠି ନା ସାଂସ୍କ୍ରିଟ ସୌଭାଗ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ। ହେଲା ପିଲେ ଆମ ଚ୍ୟାନେଲର ଲୋଗୋ। ତୁମେ ଏଇ ଚ୍ୟାନେଲ ସର୍ଚ୍ଚ ମାରି, ସାଂସ୍କ୍ରିଟ ସୌଭାଗ୍ୟ ସର୍ଚ୍ଚ ମାରି ତୁମେ ଏଠି ସବସ୍କ୍ରାଇବ୍ କରି ମଧ୍ୟ ଜଏନ୍ ହୋଇପାରିବ। ଠିକ୍ ଅଛି? ତ ପିଲେ, ଯିବା ଆମେ ପ୍ରଥମ ପ୍ରଶ୍ନ ଦେଖିବା ଆଉ ପ୍ରଥମ ପ୍ରଶ୍ନ ସହିତ ମୁଁ ତୁମକୁ ସମୟ ଦେବି ଆଉ ତୁମେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। କାହାର କେତେଟା ଠିକ୍ ହେଲା, ନିଶ୍ଚୟ କହିବ। ତ ପ୍ରଥମ ପ୍ରଶ୍ନଟିକୁ ପଢ଼। ଆଉ ପିଲେ ଦେଖ, ମୁଁ କହି ରଖୁଛି, ଯେତେବେଳେ ତୁମେ ଶବ୍ଦ ରୂପରେ ପିଲେ ଏନ୍ସାର୍ ଦେବ, ତରବର ହେବନି କେବେ ବି, ହେଲା? କେବେ ବି ତରବର ହେବନି। ତୁମେ ଆରାମରେ ପ୍ରଶ୍ନଟିକୁ ଦେଖିବ, କାରଣ ଏଠି ଆମର ବିସର୍ଗଟି କେଉଁଠି ଥିବ, ଅନୁସ୍ୱାରଟି କେଉଁଠି ଥିବ, ସେତିକିରେ ହିଁ ତୁମେ ଭୁଲ ଭାଲ କରିଦେବ ପିଲେ, ହେଲା? ତେଣୁ ଭଲ ଭାବରେ ଶବ୍ଦ ରୂପକୁ ଦେଖିବ, ତାପରେ ଯାଇକି ପିଲେ ଅପସନ୍କୁ ଦେଖି ସାରି ଉତ୍ତର ଦେବ। ଠିକ୍ ଅଛି? ତେବେ ଦେଖ, ପ୍ରଥମେ ଆମର କେଉଁଠି ଆସିଲେ ପିଲେ, ପ୍ରଶ୍ନଟି କ'ଣ ଦେଖ ନା, ପତି ଶବ୍ଦସ୍ୟ ତୃତୀୟା ଏକ ବଚନେ। ପତି ଶବ୍ଦର ତୃତୀୟ ଏକ ବଚନରେ କ'ଣ ରୂପ ପିଲେ? ଆଉ ପ୍ରତ୍ୟେକ ଶବ୍ଦ ରୂପର ପିଲେ ମଧ୍ୟ ସେ କିଛି କିଛି ଇମ୍ପୋର୍ଟାଣ୍ଟ ଜାଗା ଅଛି, ଯେଉଁ ଜାଗାରୁ ସେ ଅଧିକ ପଚାରେ ପିଲେ, ହେଲା? ନା ସାର୍, ପତ୍ୟା। ଠିକ୍ ହେଲା? ଅପସନ୍ ଡି ହେଲା ପିଲେ ଏଠି ଠିକ୍ ଉତ୍ତର। ଠିକ୍ ଅଛି? ତେବେ ସାର୍, ଆମେ ସେଟା ଜାଣିଲେ ଏଇଟା ତୃତୀୟ ଏକ ବଚନରେ ହେଲା ପତ୍ୟା। ଆଉ ଯେଉଁ ତିନୋଟି ଅପସନ୍ ଅଛି, ସେ କେଉଁଠି ଅଛି କି ଶବ୍ଦରେ? ଦେଖିଲ, ଶବ୍ଦରେ ଏଇଭଳି ରୂପ କେଉଁଠି ଅଛି କି? ହଁ ସାର୍, ଅପସନ୍ ଏଟା ଚତୁର୍ଥୀ ଏକ ବଚନରେ ଅଛି ପତ୍ୟେ, ପଞ୍ଚମୀ ଏକ ବଚନରେ ମଧ୍ୟ ପତ୍ୟୁଃ ଅଛି, ଷଷ୍ଠୀ ଏକ ବଚନରେ ମଧ୍ୟ ପତ୍ୟୁଃ ଅଛି। ଠିକ୍ ଅଛି ପିଲେ? ଏଇଭଳି ଭାବରେ ପ୍ରଶ୍ନ ଆସେ, ତମେ ସମସ୍ତେ ଲକ୍ଷ୍ୟ କରିବ। ସାର୍, ଦ୍ୱିତୀୟ ଏଠି ସିରେ କ'ଣ ଅଛି ନା, ସେଇଟା ମଧ୍ୟ ପ୍ରଥମ ଏକ ବଚନରେ ନା ପ୍ରଥମା ଦ୍ୱିବଚନରେ ଆଉ ଦ୍ୱିତୀୟ ଦ୍ୱିବଚନରେ ପିଲେ, ହେଲା? ପ୍ରଥମା ଦ୍ୱିବଚନ ଆଉ ଦ୍ୱିତୀୟ ଦ୍ୱିବଚନରେ କ'ଣ ହୁଏ ପିଲେ ନା ପତି। ଠିକ୍ ଅଛି? ଏଇଭଳି ଭାବରେ ସବୁ ଅପସନ୍ ଗୁଡ଼ିକ ତୁମେ ଦେଖିବ। ଗୋଟେ ଉତ୍ତର ହେଲେ ଅନ୍ୟ ଗୁଡ଼ାକ କେଉଁ କେଉଁ ବିଭକ୍ତିର, ତାକୁ ମଧ୍ୟ ଲକ୍ଷ୍ୟ କରି କରିକି ଚାଲିବ। ତେବେ ଏଠି କ'ଣ ହେଲା? ଅପସନ୍ ଡିଟା ଆମର କେଉଁଠି ଆସିଲା ପିଲେ? ଅପସନ୍ ଡିଟା ଆମର ହେଲା ତୃତୀୟ ଏକ ବଚନରେ, ଅପସନ୍ ଏ ହେଲା ଚତୁର୍ଥୀ ଏକ ବଚନରେ, ଇଏ ହେଲା ପଞ୍ଚମୀ ଏକ ବଚନ, ଷଷ୍ଠୀ ଏକ ବଚନରେ ପତ୍ୟୁଃ, ସେଇଭଳି ଦ୍ୱିତୀୟ ଦ୍ୱିବଚନରେ ପିଲେ ପତି। ଠିକ୍ ଅଛି? ଏଇଭଳି ତୁମେ ଦେଖି ଦେଖି ଯିବ, ରିକଲ୍ କରି କରି ତୁମର ସବୁ ବିଷୟ ମନେ ରହିଯିବ। ଠିକ୍ ଅଛି? ଆଉ ପିଲେ ଦେଖିବ, ଆମର ବାଳକ ଶବ୍ଦ, ଫଳ ଶବ୍ଦ, ଲତା ଶବ୍ଦ, ମୁନି ଶବ୍ଦ, ପତି ଶବ୍ଦ, ମତି ଶବ୍ଦ, ଏ ସମସ୍ତଙ୍କର ପ୍ରଥମା ଦ୍ୱିବଚନରେ ଯାହା ରୂପ, ଦ୍ୱିତୀୟ ଦ୍ୱିବଚନରେ ମଧ୍ୟ ସେମ୍ ରୂପ। ଠିକ୍ ଅଛି? ତେବେ ଚାଲ ତାପରେ ଯିବା। ବାରି, ଏ ବାରି ଶବ୍ଦରେ ବି ମଧ୍ୟ ସେଇଭଳି ପିଲେ। ବାରି ଶବ୍ଦସ୍ୟ ଦ୍ୱିତୀୟା ବହୁବଚନେ। ବାରି ଶବ୍ଦର ଦ୍ୱିତୀୟ ବହୁବଚନରେ କ'ଣ ରୂପ ପିଲେ କୁହ? ଏ ବାରି ଶବ୍ଦର ପିଲେ ବହୁତ ଥର ପ୍ରଶ୍ନ ଆସେ। ବାରି ଶବ୍ଦରୁ ତୁମ ବାରମ୍ବାର ପଚାରିବ। ତାର ପ୍ରଥମାରେ ଯେଉଁଭଳି ରୂପ, ଦ୍ୱିତୀୟରେ ମଧ୍ୟ ଠିକ୍ ସେଇଭଳି ରୂପ। ତେବେ ତୁମେ ପ୍ରଥମ ଦ୍ୱିତୀୟରେ ଏକା ରୂପ, ତମେ ସେଇଠି କନଫ୍ୟୁଜନ୍ ହବ ପିଲେ। ତେବେ ଦେଖ, ବାରି ଶବ୍ଦର ଦ୍ୱିତୀୟ ବହୁବଚନରେ ପଚାରିଛି। ବହୁବଚନରେ କ'ଣ ପିଲେ? ନା ବାରିଣୀ। ଠିକ୍ ଅଛି। ର ଦୀର୍ଘ ଇ, ଅଣର ହ୍ରସ୍ୱ ଇ ପିଲେ। ତାହେଲେ ଅନ୍ୟ ଗୁଡ଼ିକ ତାହେଲେ କେଉଁଠି ଅଛି ଦେଖିଲ? ସାର୍, ବାରିଣା। ବାରିଣା କେଉଁଠି ଅଛି? ତୃତୀୟ ଏକ ବଚନରେ ସାର୍ ବାରିଣା ହେଉଛି। ଯଦି ବାରିଣେ ଥାନ୍ତା, ତାହେଲେ ଚତୁର୍ଥ ଏକ ବଚନରେ ହେଇଥାନ୍ତା। ସାର୍, ବାରିଣୀ। ବାରିଣୀ କେଉଁଠି ଅଛି କିରେ? ପ୍ରଥମା ଦ୍ୱିବଚନରେ ଆଉ ଦ୍ୱିତୀୟ ଦ୍ୱିବଚନରେ ହେଉଛି ବାରିଣୀ। ସାର୍, ଆଉ ଗୋଟେ ବଳିଲା ବାରିଣୀ। ସବୁ ହ୍ରସ୍ୱ ଇ ଅଛି। ସବୁ ହ୍ରସ୍ୱ ଇ ହେଲେ ପିଲେ ସପ୍ତମୀ ଏକ ବଚନରେ। ଠିକ୍ ଅଛି। ଏ ସପ୍ତମୀ ଏକ ବଚନରେ ହେଲା ବାରିଣୀ। ଏଇଭଳି ପିଲେ ସବୁ ଇଏ ଗୁଡ଼ିକ ଦେଖି ଦେଖିକି ଚାଲିବ। ଠିକ୍ ଅଛି। ସେ ତୁମକୁ କିଛି ବି ପଚାରି ଦେଇପାରେ। ଇମ୍ପୋର୍ଟାଣ୍ଟ ଯେଉଁ ଅପସନ୍ ଗୁଡ଼ିକ ଅଛି, ତାକୁ ପିଲେ ମୁଁ ରଖିଛି ଏଠି। ତୁମେ ତାକୁ ଭଲ ଭାବରେ ଦେଖିବ। ତେବେ ଏଠି କ'ଣ ହେଲା? ଏକରେ ହେଲା ବାରିଣା ହେଲା ତୃତୀୟ ଏକ ବଚନରେ, ବାରିଣୀ ହେଲା ସପ୍ତମୀ ଏକ ବଚନରେ। ନା ପିଲେ, ଇଏ ହେଲା ଆମର ଦ୍ୱିତୀୟ ଦ୍ୱିବଚନରେ ହେଲା, ଦ୍ୱିତୀୟ ଦ୍ୱିବଚନରେ ବା ପ୍ରଥମ ଦ୍ୱିବଚନରେ। ବାରିଣୀ ହେଲା ପିଲେ ସପ୍ତମୀ ଏକ ବଚନରେ। ଏ ବାରିଣୀ ହେଲା ପିଲେ କେଉଁଠି? ଆମର ଦ୍ୱିତୀୟ ବହୁବଚନ, ପ୍ରଥମ ବହୁବଚନରେ। ଠିକ୍ ଅଛି। ତାପରେ ଦେଖ, ସ୍ତ୍ରୀ ଶବ୍ଦର ସ୍ତ୍ରୀଲିଙ୍ଗରେ ଦ୍ୱିତୀୟରେ କ'ଣ ହୁଏ ପିଲେ? ଦ୍ୱିତୀୟରେ କ'ଣ ହବ ନା ତିସ୍ରହ। ଠିକ ହେଲା, ତିସ୍ରହ। ପ୍ରଥମରେ ମଧ୍ୟ ତିସ୍ରହ, ଦ୍ୱିତୀୟରେ ମଧ୍ୟ ତିସ୍ରହ। ଠିକ ଅଛି। ତ୍ରିଶୁ କେଉଁଠି ହେଉଛି ନା ତ୍ରିଶୁ ସାରେ ଷଷ୍ଠୀ ଏକ ବଚନ ରହୁଛି ପୁଲ୍ଲିଙ୍ଗରେ, ଆଉ ନପୁଂସକ ଲିଙ୍ଗରେ ମଧ୍ୟ ତିସ୍ରୁ ହେଉଛି। ଠିକ ଅଛି। ତାପରେ ତ୍ରୟଃ। ତ୍ରୟଃ କେଉଁଠି ହେଉଛି ପିଲେ କୁହ? ତ୍ରୟ ସାରେ ପୁଲ୍ଲିଙ୍ଗରେ ଏକ ବଚନ, ପ୍ରଥମେ ବିଭକ୍ତିରେ ତ୍ରୟ ହେଉଛି। ତ୍ରୟାଣାମ ସେଭଳି ପିଲେ ପୁଲ୍ଲିଙ୍ଗରେ ଷଷ୍ଠୀରେ କ'ଣ ହେଉଛି ପିଲେ ନା ତ୍ରୟାଣାମ ହେଉଛି। ତ୍ରି ଶବ୍ଦଟି ପିଲେ ନିତ୍ୟ ବହୁବଚନାନ୍ତ ହେଲା। ତାପରେ ଚାଲ, ଲତା ଶବ୍ଦସ୍ୟ ଦ୍ୱିତୀୟ ବହୁବଚନେ। ଏଇଟା ପଚାରିଲା, ଏଥିରେ ଏସ୍ଏସ୍ଡିରେ ମଧ୍ୟ ଆସିଥିଲା। ଲତା ଶବ୍ଦ, ଲତା ଶବ୍ଦର ଦ୍ୱିତୀୟ ବହୁବଚନରେ ତମର ଇଏରେ ଆସିଲା ପିଲେ, ଓଷ୍ଟେଟ୍ରେ ଆସିଥିଲା ନାଇଁ କି? ଓଷ୍ଟେଟ୍ରେ ଆସିଥିଲା ଏଇଟା। ତେବେ ଲତା ଶବ୍ଦର ଦ୍ୱିତୀୟ ବହୁବଚନରେ ପିଲେ ଦେଖ ପିଲେ, ଲତା ଶବ୍ଦର ଦ୍ୱିତୀୟ ଦ୍ୱିବଚନର ରୂପ ବି ସମାନ, ବହୁବଚନର ବି ରୂପ ବି ସମାନ, ଆଉ ଏକ ବଚନ ମଧ୍ୟ ରୂପ ସମାନ ହେଲା। ଏକ ବଚନରେ ପିଲେ ଦ୍ୱିବଚନ ଆଉ ବହୁବଚନରେ କ'ଣ ହେଇଥାଏ? ରୂପ ସମାନ ହେଇଥାଏ ଲତା ଶବ୍ଦର। କୁହ କ'ଣ ହେଇଛି ସାର୍? ଲତାହା। ଠିକ୍ ଅଛି। ଇଏ ମଧ୍ୟ ପ୍ରଥମା ବହୁବଚନରେ ବି ଲତାହା, ଦ୍ୱିତୀୟ ବହୁବଚନରେ ମଧ୍ୟ ଲତାହା। ସେଇଭଳି ଦ୍ୱିତୀୟ ଦ୍ୱିବଚନରେ ଯାହା, ପ୍ରଥମା ଦ୍ୱିବଚନରେ ବି ସେଇଭଳିଆ ଲତେ ଲତେ। ଠିକ୍ ଅଛି। ଏଭଳି ସମାନ ସମାନ ରୂପ ବହୁତ ଜାଗାରେ ପିଲେ ଅଛି। ତାର ପିଲେ ଲତାମ କେଉଁଠି ହେଉଛି ନା ଲତାମ ହେଉଛି ସାରେ ଦ୍ୱିତୀୟ ଏକ ବଚନରେ ଲତାମ ହେଉଛି। ଲତାନ ବୋଲି ସାରେ କେଉଁଠି ରୂପ ହେଉନି ହେଲା। ଲତାମ ହେଉଛି ଦ୍ୱିତୀୟ ଏକ ବଚନରେ। ଠିକ୍ ଅଛି। ଲତା କେଉଁଠି ହେଉଛି ପିଲେ? ଲତା ହେଉଛି ପ୍ରଥମ ଏକ ବଚନରେ। ଠିକ୍ ଅଛି। ଲତାନ ପିଲେ କେଉଁଠି ରୂପ ହେଉନି। ଲତା ହେଉଛି ପ୍ରଥମ ବହୁବଚନରେ, ଦ୍ୱିତୀୟ ବହୁବଚନରେ। ତାପରେ ଚାଲ, ଲତା ଶବ୍ଦସ୍ୟ ସପ୍ତମୀ ଏକ ବଚନରେ ରୂପମ। ସପ୍ତମୀ ଏକ ବଚନରେ, ଲତା ଶବ୍ଦର ସପ୍ତମୀ ଏକ ବଚନରେ କ'ଣ ହେଉଛି ପିଲେ? ଏଠି ପିଲେ ରିପିଟ୍ ହେଇଯାଇଛି ନାଇଁ କି? ଆନ୍ସର୍ ଡବଲ୍ ହେଇଯାଇଛି ଏଠି। ଲତା ୟାମ ହେଉଛି ପିଲେ ହେଲା। ଏଠି ଡବଲ୍ ହେଇଯାଇଛି ପିଲେ। ତେବେ ଲତା ୟା କେଉଁଠି ହେଉଛି ପିଲେ? ଲତା ହେଉଛି ଆମର ପଞ୍ଚମୀ ଆଉ ଷଷ୍ଠୀରେ ଲତା ୟା ହେଉଛି। ଲତେ ପିଲେ କେଉଁଠି ହେଉଛି କି? ଲତେ, ଲତେ ପିଲେ କେଉଁଠି ହେଉନାହିଁ ହେଲା। ଲତେ ଭାବିଦେବନି, ବାଳକ ସେଗୁଡ଼ା ମାରିଦେବନି ପିଲେ ହେଲା। ତାର ହେଲା ବାରି ଶବ୍ଦ କୁହ, ବାରି ଶବ୍ଦର ସମ୍ବୋଧନ ଏକ ବଚନରେ ରୂପ। ବାରି ଶବ୍ଦର ସମ୍ବୋଧନ ଏକ ବଚନରେ କ'ଣ ହେଉଛି ପିଲେ? ହେ ବାରି। କ'ଣ ହେଉଛି ପିଲେ? ଖାଲି ବାରି। ଠିକ୍ ଅଛି। ଆଉ ତାପରେ ଅନ୍ୟ ଗୁଡ଼ିକ କେଉଁଠି ହେଉଛି ପିଲେ ଦେଖ? ଅପସନ୍ ଏ ହେଲା ଉତ୍ତର, ହେ ବାରି ଖାଲି ରହିବ। ଠିକ୍ ଅଛି। ତେବେ ବାରିଣୀ କେଉଁଠି ରୂପ ହେଉଛି କି? ହଁ ସାର୍, ବାରିଣୀ ରୂପ ହେଉଛି ସପ୍ତମୀ ଏକ ବଚନରେ ବାରିଣୀ ରୂପ ହେଉଛି। ଏ ଯେଉଁ ବାରିଣୀ କେଉଁଠି ହେଉଛି ପିଲେ? ଦୀର୍ଘ ଇ ହ୍ରସ୍ୱ ଇ କେଉଁଠି ହେଉଛି? ଏ ସାର୍ ପ୍ରଥମା ବହୁବଚନ, ଦ୍ୱିତୀୟ ବହୁବଚନରେ ହେଉଛି। ସେଇଭଳି ବାରିଣୀ କେଉଁଠି ହେଉଛି ପିଲେ ନା ପ୍ରଥମା ଏକ ଦ୍ୱିବଚନ ଆଉ ପିଲେ। ଦ୍ୱିତୀୟ ଦ୍ୱିବଚନରେ। ଏ ଯେଉଁ ବାରିଣୀଟା ବହୁ ବଚନରେ ରହୁଛି, ହେଲା। ଏଇଠି ପିଲେ ବହୁତ ଏଇଟା ପରେ ତମେ ଦେଖିବ, ଯେଉଁଥିରେ ଏକ୍ଜାମ୍ ଦେଉଥିବ, ଏଇଟା ନିଶ୍ଚୟ ପଚାରିଥିବ। ଏଇ ଦୁଇଟା ଭିତରୁ ପଚାରିଥିବ ସବୁବେଳେ, ହେଲା। ଏଇ ଦୁଇଟା ବେଶୀ ପଚାରେ, ପ୍ରଥମ ଦ୍ୱିବଚନ ବା ଦ୍ୱିତୀୟ ଦ୍ୱିବଚନ ବା ପ୍ରଥମ ବହୁବଚନ ବା ଦ୍ୱିତୀୟ ବହୁବଚନ। ଏଇଥିରୁ ପ୍ରଶ୍ନ ବେଶୀ ଆସେ ବାରିଣୀରେ, ବାରି ଶବ୍ଦରେ। ତାପରେ ଆସିଲା ନଦୀ ଶବ୍ଦ ସେ ଦ୍ୱିତୀୟ ବହୁବଚନ। ନଦୀ ଶବ୍ଦର ଦ୍ୱିତୀୟ ବହୁବଚନରେ କ'ଣ ହବ? ନଦୀ ହବ ନା ନଦୀ ହିଁ ହବ ନା ନଦୀ ହବ ନା ନଦୀ ହବ? ନା ସାର୍, ନଦୀ ହିଁ। ଏଠି କ'ଣ ପିଲେ? ଦୀର୍ଘ ହେବ, ତା ସହିତ ବିସର୍ଗ ରହିବ। ଖାଲି ନଦୀ କେଉଁଠି ହେଉଛି କି? ଖାଲି ନଦୀ କେଉଁଠି ଅଛି ପିଲେ? ନା ପ୍ରଥମ ଏକ ବଚନରେ ସାର୍ ଖାଲି ନଦୀ ରହିବ। ଦ୍ୱିତୀୟ ବହୁ ବଚନରେ ନଦୀ ହିଁ ହେବ। ଆଉ ନଦୀମ କେଉଁଠି ହେଉଛି? ନଦୀମ ସାର୍ ଦ୍ୱିତୀୟ ଏକ ବଚନରେ। ଖାଲି ନଦୀ କେଉଁଠି ହେଉଛି ସାର୍? ସମ୍ବୋଧନ ଏକ ବଚନରେ। ନଦୀ ଶବ୍ଦର ସମ୍ବୋଧନ ଏକ, ପ୍ରଥମ ସମ୍ବୋଧନ ଏକ ବଚନ କହୁଛି ପିଲେ ନା ନଦୀ। ଠିକ ଅଛି, ତାପରେ ଚାଲ। ନଦୀ ଶବ୍ଦ ସେ ସପ୍ତମୀ ଏକ ବଚନ ରୂପମ। ନଦୀ ଶବ୍ଦର ସପ୍ତମୀ ଏକ ବଚନରେ କ'ଣ ରୂପ ହେଉଛି? ଆଚ୍ଛା, ନଦ୍ୟା। ଅପସନ୍ ସି ହେଲା ଠିକ ଉତ୍ତର। ଠିକ ହେଲା, ନଦ୍ୟାମ ହେଲା ସପ୍ତମୀ ଏକ ବଚନର ରୂପ। ସେଇଭଳି ନଦୀ ସୁ କେଉଁଠି ଅଛି ପିଲେ? ନଦୀ ସୁ ଦେଖ ପିଲେ, ନଦୀ ସୁରେ ଏଠି କ'ଣ ଅଛି? ମୂର୍ଦ୍ଧନ୍ୟ ସ ଅଛି। ତମେ ବେଳେବେଳେ ସେ ଦେଇଦେଇଥିବ, ଦନ୍ତ୍ୟ ସ ଦେଇଦେଇଥିବ ପିଲା, ହେଲା। ଦନ୍ତ୍ୟ ସ ଦେଇକି ବି ନଦୀ ସୁ ଲେଖି ଦେଇଥିବ, ଦେଇ ପଚାରି ଦେଇଥିବ ସପ୍ତମୀ ବହୁବଚନର ରୂପ କ'ଣ। ଏଠି ନଦୀ ସୁ ବି ଏଭଳିଆ ଥିବ, ମୂର୍ଦ୍ଧନ୍ୟ ସ ସହିତ ଆଉ ଗୋଟେ ଦନ୍ତ୍ୟ ସ ସହିତ ଥିବ। ଦେଖ ପିଲେ, ଏଠି ଦୀର୍ଘ ହି ଅଛି, ତେଣୁ ଏଠି କ'ଣ ହବ ପିଲେ? ନା ଆମର ମୂର୍ଦ୍ଧନ୍ୟ ସ ହବ, ହେଲା। ତାହେଲେ ଏଠି ଆମର ଏଠି କ'ଣ ହେଇଥିଲା ପିଲେ? ସପ୍ତମୀ ବହୁ ବଚନରେ ପଚାରିଥିଲା। ସପ୍ତମୀ ବହୁ ବଚନ କ'ଣ ରୂପ ହବ ପିଲେ? ନା ନଦୀଷୁ। ଏଠି ବହୁ ବଚନ ପଚାରିଛି, ମୁଁ ପିଲେ ତୁମେ ଏକ ବଚନ କହିଥିଲି, ଦେଖିଲ ସାଙ୍ଗେ ସାଙ୍ଗେ ଭୁଲିଗଲା। ସେମିତି ପିଲେ ଏକ ବଚନ ପଚାରିଛି। ଏଇଟା ବି ଦେଖିବ ପିଲେ, ଏକ ବଚନ କି ବହୁ ବଚନ ହେଲା। ସପ୍ତମୀ ଖାଲି ଦେଖି ମାରିଦେବନି ପିଲେ। ଏବେ ଯେବେଳେ ମୁଁ ତୁମକୁ ଭୁଲ କହିଦେଲି ଏବେ ସାଙ୍ଗେ ସାଙ୍ଗେ, ସେମିତି ପିଲେ ତରବର ହବନି। ଦେଖ ପିଲେ, ବହୁ ବଚନ ଦେଇଛି, ଆଗେ ଏଇଠି ରାଉଣ୍ଡ ମାରିଦେବ, ହେଲା। ଯେତେବେଳେ ତୁମେ ପଢ଼ିବ ସପ୍ତମୀ ଦେଲା, ସପ୍ତମୀ ଦେଲେ ସିଧାକାର ତାର ଏକ ବଚନ କିମ୍ବା ବହୁ ବଚନ ଥିବ, ତାପରେ ଗୋଟେ ଛୋଟ ସାର୍କଲଟେ ବୁଲେଇ ଦେବ, ଜଣା ପଡ଼ିଯିବ। ତାପରେ ଆମେ ଦେଖିବା ବହୁ ବଚନରେ ଅଛି, ତେଣୁ ନଦୀଷୁ ହେଲା। ନଦୀଷୁ ଏଟା ହବନି ପିଲେ। ତା ନଦ୍ୟମ ହେଲା ପ୍ରଥମ ଏକ ବଚନ, ସପ୍ତମୀର ଏକ ବଚନରେ। ତାପରେ ନଦୀ କେଉଁଠି ହୁଏ ପିଲେ? ନଦୀ କେଉଁଠି ହୁଏ? ପ୍ରଥମା ଦ୍ୱି ବଚନରେ ଆଉ ଦ୍ୱିତୀୟ ଦ୍ୱି ବଚନରେ। ଠିକ ଅଛି, ଯଦି ନଦ୍ୟୋ ହୋ ଥାନ୍ତା, ତାହେଲେ ଏଠି କ'ଣ ହେଇଥାନ୍ତା? ଷଷ୍ଠୀ ଦ୍ୱି ବଚନରେ ଆଉ ସପ୍ତମୀ ଦ୍ୱି ବଚନରେ ହେଇଥାନ୍ତା। ତାପରେ ଚାଲ, ତାପରେ ହଁ, ତାର ଆସିଲା ମୁନି ଶବ୍ଦ। ତେବେ ମୁନି ଶବ୍ଦର ଦ୍ୱିତୀୟ ବହୁ ବଚନରେ କ'ଣ ରୂପ ହବ କୁହ? ମୁନି ଶବ୍ଦର ଦ୍ୱିତୀୟ ବହୁ ବଚନରେ ରୂପ। ନା ମୁନିନ୍ ହବ, ହେଲା। ଦୀର୍ଘ ପିଲେ, ମୁନିନ୍। କ'ଣ ହବ ପିଲେ? ନା ମୁନିନ୍ ହବ। ଦ୍ୱିତୀୟ ଦ୍ୱି ବଚନ, ଆରେ ଦ୍ୱି ବଚନ, ପୁଣି ଦ୍ୱି ବଚନରେ ଦେଇଛି ପିଲେ। ଦ୍ୱି ବଚନ ଦେଲେ ଖାଲି ମୁନି ହେଲା, ଦୀର୍ଘ ହବ। ଦ୍ୱିତୀୟ ବହୁ ବଚନ ପଚାରିଥିଲେ ପିଲେ, ତାହେଲେ ହେଇଥାନ୍ତା ମୁନିନ୍। ଦ୍ୱି ବଚନ ହେଲା ମୁନି, ବହୁ ବଚନ ହେଇଥିଲେ ପିଲେ ମୁନିନ୍ ହେଇଥାନ୍ତା। ଖାଲି ମୁନି କେଉଁଠି ହବ ତାହେଲେ? ଖାଲି ମୁନି ରୂପ କେଉଁଠି ଅଛି କି ଦେଖିଲ? ଖାଲି ମୁନି ରୂପ କେଉଁଠି ଅଛି କି? ମୁନି ଶବ୍ଦର ଖାଲି ମୁନି? ନା ସାର୍, ଖାଲି ମୁନି କେବେ ନାହିଁ। ଏଠି ବିସର୍ଗ ଥାନ୍ତା, ତାହେଲେ ପ୍ରଥମ ଏକ ବଚନରେ ମୁନି ହିଁ ହେଇଥାନ୍ତା। ଖାଲି ମୁନି ଏମିତି କେଉଁଠି ସାର୍ ରୂପ ନାହିଁ। ତାପରେ ହେଲା ମୁନଉ। ମୁନଉ କେଉଁଠି ଅଛି? ମୁନଉ ସପ୍ତମୀ ଏକ ବଚନରେ ଅଛି। ଠିକ ଅଛି, ସପ୍ତମୀ ଏକ ବଚନରେ ମୁନଉ ଅଛି। ମୁନିର ଯଦି ଏଠି ବିସର୍ଗ ଥାନ୍ତା, ତାହେଲେ ଏଟା ପ୍ରଥମ ଏକ ବଚନ ହେଇଥାନ୍ତା। ମୁନି ହେଲେ ପ୍ରଥମା ଦ୍ୱିବଚନ ଆଉ ଦ୍ୱିତୀୟ ଦ୍ୱିବଚନରେ, ମୁନିନ ହେଲେ ଦ୍ୱିତୀୟ ବହୁ ବଚନରେ। ଠିକ ଅଛି, ତାପରେ ଦେଖ, ମୁନି ଶବ୍ଦ ଷଷ୍ଠୀ ଏକ ବଚନ। ଷଷ୍ଠୀ ଏକ ବଚନ ଆଉ ପଞ୍ଚମୀ ଏକ ବଚନ ପାଖାପାଖି ପିଲେ ସବୁଥିରେ ସମାନ ଥାଏ, ହେଲା। ମାନେ ବହୁ ଶବ୍ଦର ଦେଖିବ ସମାନ ଥିବ ଷଷ୍ଠୀ ଏକ ବଚନରେ ଆଉ ପଞ୍ଚମୀ ଏକ ବଚନରେ। ଯେଉଁ ଯେଉଁ ସମାନ ଥିବ, ତୁମେ ସେଇଠି ଦୁଇଟା ରାଉଣ୍ଡ ମାରିଦେବ, ଦେଖିବ ସମାନ ଅଛି ବା ସେଗୁଡ଼ାକ ଟିକେ ଲକ୍ଷ୍ୟ କରିନେବ। ଠିକ ଅଛି, ତେବେ କ'ଣ ହବ? ନା ମୁନେହେ। ପଞ୍ଚମୀର ବି ଏକ ବଚନରେ ମୁନେହେ ଆଉ ଷଷ୍ଠୀ ଏକ ବଚନରେ ମଧ୍ୟ ମୁନେହେ। ତେବେ ମୁନି ନାମ କେଉଁଠି ହବ? ନା ଷଷ୍ଠୀ ବହୁ ବଚନରେ ମୁନି ନାମ। ମୁନେ କେଉଁଠି ହବ? ମୁନେ କେଉଁଠି ଅଛି କି ପିଲେ? ଆଚ୍ଛା, ମୁନେ ତ ସେମିତି କିଛି ନାହିଁ। ଯଦି ଏଠି ଗୋଟେ ବିସର୍ଗ ଥାନ୍ତା, ତାହେଲେ ଗୋଟେ କିଛି ଗୋଟେ ହେଇଥାନ୍ତା। ଏଠି ମୁନେ ସେମିତି ଖାଲି ସେରେ କିଛି କେଉଁଠି ନାହିଁ, ହେଲା। ଆଉ ରହିଲା ଗୋଟେ ଅପସନ୍ ଆମର ବଳିଲା ମୁନ୍ୟ ହୋ। ମୁନ୍ୟ କେଉଁଠି ଅଛି ପିଲେ? ନା ଇଏ ଆମର ଷଷ୍ଠୀ ଦ୍ୱିବଚନରେ ଅଛି ଆଉ ସପ୍ତମୀ ଦ୍ୱିବଚନରେ ମଧ୍ୟ ଅଛି। ଠିକ ଅଛି, ତାପରେ ଚାଲ। ପ୍ରତିଶବ୍ଦସ୍ୟ ଦ୍ୱିତୀୟ ବହୁବଚନେ। ପ୍ରତିଶବ୍ଦର ଦ୍ୱିତୀୟ ବହୁବଚନ ଏଇଥର LTR ପଚାରିଥିଲା। ମାତୃ ଶବ୍ଦର ଦ୍ୱିତୀୟ ବହୁବଚନ ପଚାରିଥିଲେ ପିଲେ, ହେଲା। ପ୍ରତିଶବ୍ଦର ଦ୍ୱିତୀୟ ବହୁବଚନରେ କ'ଣ ରୂପ ହେବ ପିଲେ, କୁହ? ନା ସାର୍, ପତିନ, ଦୀର୍ଘ ପିଲେ, ହେଲା। ହ୍ରସ୍ୱଇ ନୁହେଁ। ହ୍ରସ୍ୱଇ ବି ଦେଇଦେଇକି ବେଳେବେଳେ ପତିନ କରିଦେଇଥିବ, ଲକ୍ଷ୍ୟ କରିବ। ପତିନରେ ଦୀର୍ଘ ପିଲେ, ହେଲା। ତାର ପତିଟା କେଉଁଠି ହେବ ଦେଖ ପିଲେ। ଦୀର୍ଘଇ ଦେଖିବ ପ୍ରାୟ ଦ୍ୱିବଚନରେ ଥିବ। ଦୀର୍ଘଇ, ଦୀର୍ଘଇ ସବୁବେଳେ ଅଧିକା, ହେଲା। ଯେବେଳେ ମୁନି, ପତି ଏସବୁ ଦ୍ୱିବଚନରେ ଦୀର୍ଘଇ, ଦୀର୍ଘଇ। ସେଭଳି ଦ୍ୱିତୀୟ ବହୁବଚନରେ ମଧ୍ୟ ଦୀର୍ଘଇ, ଠିକ୍ ଅଛି। ପତି ହେଲା। ତାହେଲେ ଖାଲି ପତି ହିଁ, ଖାଲି ପତି ହେଲେ କେଉଁଠି ହେବ? ଖାଲି ପତି ହେଲେ ପ୍ରଥମ ଏକ ବଚନରେ ହେବ। ପତିମ ହେଲେ ଦ୍ୱିତୀୟ ଏକ ବଚନରେ। ତାପରେ ଚାଲ, ତାରେ ମତି ଶବ୍ଦସ୍ୟ ଦ୍ୱିତୀୟ ବହୁବଚନେ। ମତି ଶବ୍ଦର ଦ୍ୱିତୀୟ ବହୁବଚନରେ କ'ଣ ରୂପ ହେବ କୁହ? ଶେଷରେ ମତିହି। କ'ଣ ପିଲେ? ମତିହି। ଦ୍ୱିତୀୟ ବହୁବଚନରେ କ'ଣ ହେଲା ନା ମତିହି ହେଲା। ଖାଲି ମତି କେଉଁଠି ରୂପ ଅଛି କି ଦେଖିଲ? ଖାଲି ମତି ରୂପ କେଉଁଠି ଅଛି ପିଲେ, କହିଲେ ଦେଖି? ହଁ ସାର୍, ଖାଲି ମତି ବା ଅଛି। କେଉଁଠି ଆମର? ପ୍ରଥମ ଦ୍ୱିବଚନରେ ଆଉ ଦ୍ୱିତୀୟ ଦ୍ୱିବଚନରେ ମତି ହବ ଖାଲି, ହେଲା। ଏଠି ବିସର୍ଗ ରହିବନି। କିନ୍ତୁ ବିସର୍ଗ ହେଇଗଲେ ପିଲେ ଏଟା ଦ୍ୱିତୀୟ ବିଭକ୍ତି ବହୁବଚନ ହେଇଯାଇଥିବ। କାଲି ଯଦି ବିସର୍ଗ ବିହୀନ ହେଇକି ଥିବ, ପ୍ରଥମ ଦ୍ୱିବଚନ ଆଉ ଦ୍ୱିତୀୟ ଦ୍ୱିବଚନରେ ଥିବ, ହେଲା। ସେଟା ମତିନ, ମତିନ ସାର୍ କେଉଁଠି ରୂପ ହେବ ନାହିଁ ମତିନ। ଆଉ ସାର୍ ହେଲା ମତିହି। ଖାଲି ମତି ହେଲେ ସାର୍ ଏଟା ପ୍ରଥମ ଏକ ବଚନରେ ମତିହି ହେବ, ଠିକ୍ ଅଛି। ତାପରେ ଯିବା। ତାପରେ ଆସିଲା ଭାନୁ। ଭାନୁ ଶବ୍ଦ ଆସିଲା। ଭାନୁ ଶବ୍ଦସ୍ୟ ପଞ୍ଚମୀ ଏକବଚନ ରୂପମ। ଭାନୁ ଶବ୍ଦର ପଞ୍ଚମୀ ଏକବଚନରେ ରୂପ କ'ଣ ହେବ ପିଲେ? ନା ସାର୍, ଭାନୋହ। ପଞ୍ଚମୀ ଏକବଚନର ରୂପ ଭାନୋହ ଆଉ ଷଷ୍ଠୀ ଏକବଚନର ରୂପ ମଧ୍ୟ ଭାନୋହ। ତାପରେ ରହିଲା କି ଗୋଟେ ଭାନୁହ। ଭାନୁହ କେଉଁଠି ହେବ ପିଲେ? ଷଷ୍ଠୀ ଦ୍ୱିବଚନରେ ହେବ, ସପ୍ତମୀ ଦ୍ୱିବଚନରେ ଭାନୁହ। ଭାନୁ, ଭାନୁ କେଉଁଠି ଅଛି ପିଲେ? ଭାନୁ ଇଏ ସାରେ ପ୍ରଥମା ଦ୍ୱିବଚନରେ ଆଉ ଦ୍ୱିତୀୟ ଦ୍ୱିବଚନରେ ଭାନୁ ହେବ, ହେଲା। ସେଭଳି ଭାନବେ, ଭାନବେ କେଉଁଠି ହେବ ପିଲେ? ଭାନବେ ହେବ ଚତୁର୍ଥୀ ଏକବଚନରେ, ହେଲା। ଭାନବେ ଚତୁର୍ଥୀ ଏକବଚନ ପିଲେ। ଦେଖ, ଏଇଭଳିଆ ତମକୁ କେଉଁଠି କେଉଁଠି ମିଳିବ? ତମକୁ ସପ୍ତମୀର ମଧ୍ୟ ମିଳିବ, ଚତୁର୍ଥୀର ମଧ୍ୟ ମିଳିବ। ତେଣୁ ଟିକେ ଲକ୍ଷ୍ୟ କରିବ ପିଲେ, ଏ ଥିବ, ହେଲା, ଲାଷ୍ଟକୁ। ତାପରେ ଆସିଲା ଧେନୁ ଶବ୍ଦସ୍ୟ ଦ୍ୱିତୀୟ ବହୁବଚନେ। ଧେନୁ ଶବ୍ଦର ଦ୍ୱିତୀୟ ବହୁବଚନରେ କ'ଣ ହେବ? ଯୋଉଟା ଯୋଉଟା ପିଲା ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ଯୋଉଠି ଯୋଉଠି ପଚାରିବ, ସେଇଗୁଡ଼ାକ ହିଁ ଏଠି ପ୍ରଶ୍ନରେ ମେନସନ୍ ଅଛି। ତମେ ବାରମ୍ବାର ଟିକେ ଦେଖିନେବ, ହେଲା। ଧେନୁ ଶବ୍ଦର ଦ୍ୱିତୀୟ ବହୁବଚନରେ ଏଠି ପିଲେ ଟାଇପିଂ ମିଷ୍ଟେକ୍ ହେଇଛି। ଏଇଟା ଦୀର୍ଘ ହେବା କଥା ନାଇଁ କି? ଏଠି ଦୀର୍ଘ ହେବ ହେଲା। ଦୀର୍ଘ ହେଲେ ହିଁ ହେବ, ନହେଲେ ଏଠି ସବୁ ଅପସନ୍ ଭୁଲ ଅଛି, ହେଲା। ଯଦି ଦ୍ୱିତୀୟ ବହୁବଚନ ପଚାରିଛି, ଏଠି ସବୁ ଅପସନ୍ ଭୁଲ ଅଛି ପିଲେ। ଯଦି ଏଠି ଦୀର୍ଘ ହିଁ କରାହେଉଛି ଧେନୁନ୍, ତାହେଲେ ହେବ। ଏଠି ପିଲେ ଟିକେ ଟାଇପିଂ ମିଷ୍ଟେକ୍। ଯଦି ଧେନୁନ୍ ପିଲେ କ'ଣ ହେବ? ଏଠି ନର ଦୀର୍ଘ ରହିବା କଥା, ହେଲା। ଦୀର୍ଘ ହେଲେ ହିଁ ଧେନୁନ୍ ଦୀର୍ଘ ହେଲା। ଖାଲି ଧେନୁନ୍ କରିଦେଲେ ପିଲେ ଭୁଲ ହେଲା। ହ୍ରସ୍ୱ ନୁହେଁ ପିଲେ, ଦୀର୍ଘ। ତେବେ ଧେନୁନ୍ ହେଲେ ପିଲେ, ଦୀର୍ଘ ହେଲେ ଯାଇକି ହେବ ଦ୍ୱିତୀୟ ବହୁବଚନର ରୂପ। ତାର ହେଲା ଧେନୁମ୍। ଧେନୁମ୍ କେଉଁଠି ହେଉଛି ପିଲେ? ଧେନୁମ୍ ହେଉଛି ଦ୍ୱିତୀୟ ଏକ ବଚନରେ। ଧେନୁହୁ, ଧେନୁହୁ କେଉଁଠି ହେଉଛି ପିଲେ ଦେଖିଲ? ଧେନୁହୁ କେଉଁଠି ହେଉଛି କି? ନା ସାର୍, ଧେନୁହୁ କେଉଁଠି ହୁଏନି। ଆଉ କିଏ ରହିଲା ନା ଖାଲି ଧେନୁହୁ। ଧେନୁହୁ କେଉଁଠି ହୁଏ ନା ହୁଏନି ପିଲେ? ମୁଁ କହିଦେଲି ହୁଏନି, ତମେ କାହିଁ କିଛି କହୁନ? ନାଇଁ ସାର୍, ଏଠି ବା ହେବ ସାର୍। ଆପଣ ଏଠି କ'ଣ ହେବ? ଏଠି ପିଲେ ଦେଖ, ଦ୍ୱିବଚନରେ ଏଠି କ'ଣ ପିଲେ? ବହୁବଚନରେ ଏଠି ଖାଲି ଧେନୁହୁ ହେବ, ହେଲା। ଧେନୁନ୍ ହୁଏନି ପିଲେ, ଭାନୁନ୍ ଭଳି କରିଦେବନି। ଧେନୁନ୍ ହୁଏନି, ଖାଲି ଧେନୁହୁ ହୁଏ, ହେଲା। ତୁମେ କେହି ବି କିଛି କହୁନ, ଠିକ୍ ଅଛି ପିଲେ। ମୋ ଦାୟିତ୍ୱ ମୁଁ କରୁଛି, ତୁମ ଦାୟିତ୍ୱ ତୁମେ କରିବ, ହେଲା। ତେଣିକି ତୁମ ଇଚ୍ଛା ପିଲେ, ତୁମେ କେତେ ପ୍ରିପେୟାର ହେବ, ତୁମକୁ କେମିତି ପ୍ରିପେୟାର ହେବ, ତୁମ ଦାୟିତ୍ୱ ପିଲେ। ତୁମକୁ ପ୍ରିପେୟାର କରିବା ପାଇଁ ମୁଁ ଲାଗିଛି, ତୁମେ କେତେ ପ୍ରିପେୟାର ହେବ ସେଟା ତୁମ ଉପରେ ପିଲେ ନିର୍ଭର କରେ, ଠିକ୍ ଅଛି। ଛାଡ଼, ଦେଖ, ଆଉ ଧେନୁ ଶବ୍ଦର ଦ୍ୱିତୀୟ ବହୁବଚନ ତାହେଲେ କ'ଣ ପିଲେ? ନା ଧେନୁହୁ ହେବ, ଧେନୁନ୍ ହେବନି ପିଲେ, ହେଲା। ଖାଲି ଧେନୁହୁ ହେବ ସାର୍। ଖାଲି ଧେନୁହୁ ସାର୍ କେଉଁଠି ହେବ? ଖାଲି ଧେନୁହୁ, ଧେନୁ ହେଲେ ପ୍ରଥମ ଏକ ବଚନରେ ହେବ ଆଉ ଧେନୁ ହେଲେ ଦ୍ୱିତୀୟ ଏକ ବଚନରେ ହେବ ପିଲ, ଠିକ୍ ଅଛି। ଦେଖ ପିଲେ, ମୁଁ ଯଦି ବି କହିଲା ପରେ ବି ତୁମେ କେହି କିଛି ପ୍ରିପେୟାର ପାଇଁ ତୁମେ ଆହୁରି ଲେଟ୍ କରିବ, ତାହେଲେ ଏଇଟା ପିଲେ ତୁମ ଉପରେ, କାରଣ ତୁମର ଗୋଟିଏ ଗୋଟିଏ ମାର୍କ ହିଁ ତୁମକୁ ତଳେ ରଖିଦେବ ପିଲେ, ହେଲା। ତେଣୁ ଧ୍ୟାନପୂର୍ବକ ପିଲେ ଆନ୍ସର୍ ଦେବ ଆଉ ଦେଖିବ ପିଲେ, ଠିକ୍ ଅଛି। ତାପରେ ଚାଲ, ଧେନୁ ଶବ୍ଦସ୍ୟ ସପ୍ତମୀ ଏକ ବଚନେ। ଧେନୁ ଶବ୍ଦର ସପ୍ତମୀ ଏକ ବଚନରେ କ'ଣ ରୂପ ପିଲେ? ନା ସାର୍, ଧେନୁଆମ, ହେଲା। ଏଠି ପିଲେ ଦୁଇଟା ରୂପ ହୁଏ, ହେଲା। ଗୋଟେ ଧେନୁଆମ ହେବ ଆଉ ଗୋଟେ ଧେନଉ ହେବ, ହେଲା। ଦୁଇଟା ରୂପ ହେବ। ତାହେଲେ ଧେନୁହ କେଉଁଠି ହେଉଛି ସାର୍? ନା, ଇଏ ଆମର ଷଷ୍ଠୀ ଦ୍ୱିବଚନରେ, ସପ୍ତମୀ ଦ୍ୱିବଚନରେ। ଖାଲି ଧେନୁ କେଉଁଠି ହେଉଛି? ଖାଲି ଧେନୁ କେଉଁଠି ହେଉଛି ପିଲେ? ନା, ଇଏ ସମ୍ବୋଧନର ଏକ ବଚନରେ ହେଉଛି। ଧେନୁ ନାମ, ଧେନୁ ନାମ ପିଲେ କେଉଁଠି? ନାମ ପିଲେ ଆସିବ ମାନେ ତମେ ଜାଣିଥିବ ଷଷ୍ଠୀ କଥା ହିଁ କହୁଥିବ, ହେଲା। ନାମ ହଉ, ନାମ ହଉ, ଇଏ ସବୁ ଷଷ୍ଠୀରେ ଆସିଯିବେ ଯାଇକି। ତାପରେ ଆସିଲେ ପିଲେ ମଧୁ ଶବ୍ଦସ୍ୟ ସପ୍ତମୀ ଏକ ବଚନ ରୂପ। ଏଇଟା ପଡ଼ିଲେ ପଚାରିଛି, ଓଷ୍ଟେଟ୍ର ବହୁତ ଥର ପଚାରିଛି, ଆରେଷ୍ଟର ମଧ୍ୟ ପଚାରିଛି। ମଧୁ ଶବ୍ଦର ସପ୍ତମୀ ଏକ ବଚନରେ କ'ଣ ପିଲେ? ସବୁ ରସଇ ପିଲେ, ହେଲା, ମଧୁନି। ସେଭଳି ବାରିର ମଧ୍ୟ ବାରିଣୀ, ଠିକ୍ ଅଛି, ସବୁ ରସଇ। ମଧୁନି, ସେଠି ମଧ୍ୟ ସବୁ ହସଇ ହର୍ଷଇ, ଠିକ୍ ଅଛି, ସବୁ ହର୍ଷ ହ୍ରସ୍ୱ ହେବ, ଦୀର୍ଘ ହେବନି ପିଲେ, ହେଲା। ତାପରେ ଯିବା, ଏଠି ଆଉ କ'ଣ ରହିଲା? ହଁ, ଏଠି ବି ଆଉ ଟିକେ ଦେଖିଦେବା। ମଧୁନେ କେଉଁଠି ରୂପ ହେଉଛି କି? ମଧୁନି ରୂପ ହେଉଛି ସାର୍ ଚତୁର୍ଥୀ ଏକ ବଚନରେ। ମଧୁନି କେଉଁଠି ରୂପ ହେଉଛି? ମଧୁନି ରୂପ ହେଉଛି ସାର୍ ଦ୍ୱିତୀୟ ବହୁବଚନରେ, ଠିକ୍ ଅଛି। ଦ୍ୱିତୀୟ ବହୁବଚନ ଆଉ ପ୍ରଥମା ବହୁବଚନରେ ମଧୁନି ମଧୁନି ହେଉଛି, ମଧୁନି ମଧୁନି ହେଉଛି। ଆଉ ଖାଲି ମଧୁନି ହେଲେ ପିଲେ ହ୍ରସ୍ୱ ଦୀର୍ଘ ହେଲେ ଆମର ଦ୍ୱିବଚନରେ ହେଉଛି ରୂପ, ହେଲା। ମନେ ରଖିବ ପିଲେ, ଦେଖ, ଦ୍ୱିବଚନରେ ମଧୁନି ସମାନ ସମାନ ପ୍ରଥମ ଆଉ ଦ୍ୱିତୀୟରେ। ସେଭଳିଆ ମଧୁନି ହେଲେ ବହୁବଚନରେ ସମାନ ପିଲେ। ସେଭଳିଆ ଖାଲି ମଧୁ ହେଲେ ପିଲେ ପ୍ରଥମ ଆଉ ଦ୍ୱିତୀୟରେ ଏକ ବଚନରେ ସମାନ। ଯେଉଁଭଳି ବାରିର ସମାନ ସମାନ, ମଧୁରେ ବି ସେଇଭଳି ପିଲେ ସମାନ ସମାନ, ଠିକ୍ ଅଛି। ତାପରେ ଯିବା, ତାପରେ ଆସିଲା ମଧୁ ଶବ୍ଦସ୍ୟ ଦ୍ୱିତୀୟ ଏକ ବଚନେ। ଏଇଠି ପିଲେ ପୁଣି ଏଇଟା ମୁଁ ଆଡ଼୍ କରିଦେଇଛି। ଦ୍ୱିତୀୟ ଏକ ବଚନରେ ପିଲେ କ'ଣ? ନା, ମଧୁହୁ। ଖାଲି ଦ୍ୱିତୀୟ ଏକ ବଚନରେ ନୁହେଁ ସାର୍, ଏଇ ମଧୁ ଶବ୍ଦଟା ମଧ୍ୟ, ମଧୁ ଶବ୍ଦର ଦ୍ୱିତୀୟ ଏକ ବଚନ ରୂପ ଯାହା, ପ୍ରଥମ ଏକ ବଚନରେ ମଧ୍ୟ ରୂପ ସେଇଆ। ସେଠି ମଧୁମ ସାର୍ ନୁହେଁ, ମଧୁମ ହବନି। ମଧୁନା କହିଲେ ସାର୍ ତୃତୀୟ ଏକ ବଚନରେ ମଧୁନା, ମଧୁନେ କହିଲେ ଚତୁର୍ଥୀ ଏକ ବଚନରେ ରୂପ ହବ ମଧୁନେ, ଠିକ୍ ଅଛି। ତାପରେ ଦେଖ, ପିତୃ ଶବ୍ଦସ୍ୟ ସମ୍ବୋଧନ ଏକ ବଚନେ। ସମ୍ବୋଧନ ପିଲେ ପଚାରୁଛି, ତମେ ସମ୍ବୋଧନ ଛାଡ଼ିକି ଯିବନି, ସମ୍ବୋଧନରେ ମଧ୍ୟ ପ୍ରଶ୍ନ ଆସେ। ତେବେ ପିତଃ, ମାତଃ, ଏଇଭଳି ପିଲେ ସମ୍ବୋଧନରେ ହେବ, ଠିକ୍ ଅଛି। ପିତୃ ଶବ୍ଦର ପିତଃ, ମାତୃ ଶବ୍ଦରେ ମାତଃ ହେବ। ଆଉ ସେଭଳି ପିତୃ ଶବ୍ଦର ଦ୍ୱିତୀୟ ବହୁବଚନ ବେଶୀ ପିଲେ ପଚାରେ। ଏଠି ପିତୃନ୍ ହେଉଥିଲା ବେଳେ ତମେ ମାତୃନ୍ କରିଦେବନି, ମାତୃହୁ। ଏଥିରେ LTR ଏଇଟା ମଧ୍ୟ ପଚାରିଥିଲା, ଠିକ୍ ଅଛି। ତାର 20 ହେଲା, ମାତୃ ଶବ୍ଦସ୍ୟ ସପ୍ତମୀ ଏକ ବଚନ ରୂପ କ'ଣ ପିଲେ? କିଛି ପିଲା ପିଲେ ମାତ୍ରେ ମାରିଦେବନି, ହେଲା, ମାତ୍ରେ ମାରିଦେବନି। ମାତରି କ'ଣ ପିଲେ? ନା, ମାତରି ହେଲା ସପ୍ତମୀ ଏକ ବଚନର ରୂପ। ମାତଃ କେଉଁଠି ହେବ? ନା, ସମ୍ବୋଧନ ଏକ ବଚନରେ। ମାତ୍ର ହେଲେ ପିଲେ ତୃତୀୟ ଏକ ବଚନରେ, ଠିକ୍ ଅଛି ପିଲେ। ଏଇଭଳି 20ଟି ପ୍ରଶ୍ନ ଥିଲା। 20ଟିରୁ କିଏ କେତେ ଠିକ୍ କଲ, ନିଶ୍ଚୟ କମେଣ୍ଟ ବକ୍ସରେ କହିବ। ଆଉ ପିଲେ, ତୁମେ କେମିତି ନିଜକୁ ପ୍ରିପେୟାର କରୁଛ, ମୋ ଅପେକ୍ଷା ତୁମେ ନିଜେ ସେଇଟା ଭଲ ଭାବରେ ଜାଣ କି ମୁଁ କେମିତି ନିଜକୁ ପ୍ରସ୍ତୁତ କରୁଛି ଆଉ ମୁଁ କେତେ ପ୍ରସ୍ତୁତ ଅଛି, ହେଲା। ନିଜର ସେଲ୍ଫ ଆସେସମେଣ୍ଟ ମଧ୍ୟ ତୁମେମାନେ କରିବା ଦରକାର। ନିଜର ସେଲ୍ଫ ଆସେସମେଣ୍ଟ କଲେ ହିଁ ତୁମର କମିକୁ ତୁମେ ଶୀଘ୍ର ପିଲେ ପୁରା କରିବା ପାଇଁ ଇଣ୍ଟ୍ରିନ୍ସିକ୍ ମୋଟିଭେସନରେ ପ୍ରସ୍ତୁତ ହେବ ପିଲେ। ବାହ୍ୟ ଅଭିପ୍ରେରଣା ଠାରୁ ଆଭ୍ୟନ୍ତର ଅଭିପ୍ରେରଣା ବା ଆନ୍ତରିକ ଅଭିପ୍ରେରଣା କ'ଣ ହୁଏ ପିଲେ? ଆମକୁ ଅଧିକ ପ୍ରୋତ୍ସାହିତ କରିଥାଏ ଅଧ୍ୟୟନ ପାଇଁ। ତେବେ ତୁମେ ବାହ୍ୟ ଅଭିପ୍ରେରଣାର ଅପେକ୍ଷାରେ ଅଛ ନା ତୁମେ ନିଜେ ଆନ୍ତରିକ ଅଭିପ୍ରେରଣାରେ ଆଗକୁ ଅଭିପ୍ରେରିତ ହେବ, ସେଇଟା ତୁମମାନଙ୍କ ହାତରେ। ମୁଁ ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଆଉ ତୁମେମାନେ ଭଲସେ ପ୍ରିପାରେସନ୍ କରୁଥିବ ଆଉ କରୁଛ ମଧ୍ୟ। ତେବେ ତୁମେ କେତେ ପ୍ରିପେୟାର, ନିଶ୍ଚୟ ପିଲେ କମେଣ୍ଟ ବକ୍ସରେ କହିବ ଆଉ ତୁମର କେତୋଟି କୋଶ୍ଚିନ୍ ଠିକ୍ ହେଲା, ତାହା ମଧ୍ୟ ମୋତେ ଜଣାଇବ। ରହିଲି ପିଲେ, ପୁଣି ଦେଖା ହେବ ଗୋଟେ ନୂଆ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଜଗନ୍ନାଥ ତୁମ ସାଥିରେ ଥାଆନ୍ତୁ ଆଉ ତୁମକୁ ଠିକ୍ ରାସ୍ତା ଦେଖନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।